ଜଣେ ପରିଚିତ ବିଶିଷ୍ଟ ଜନସେବକ ପ୍ରଶାନ୍ତ ବାଲିସାହି ପାଟଣା ପଞ୍ଚାୟତର ଲୋକପ୍ରିୟ ଯୁବ ନେତା ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତ ସବୁ ସମୟରେ କିଛି ନା କିଛି ଭଲ କାମ ପାଇଁ ସେ ବେଶ ଚର୍ଚ୍ଚାରେ ଥାନ୍ତି। ଲୋକମାନଙ୍କର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ଅହରହ ଉଦ୍ୟମ କରି ତାକୁ ସମାଧାନ କରିବାରେ ସମର୍ଥ ହୋଇପାରନ୍ତି ପ୍ରଶାନ୍ତ। ବାଲିସାହି ପାଟଣା ଅନ୍ତର୍ଗତ ମଦରଙ୍ଗା ଗ୍ରାମର ମା ନିମନା କାହାଣୀ ମନ୍ଦିର ପରିସରରେ ମାର୍ବଲ ଟାଇଲ ପକାଇବାକୁ ନିଜର ଏକ ବର୍ଷର ସରକାରୀ ଦରମାକୁ ମନ୍ଦିର କମିଟିକୁ ଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି। ଏନେଇ ଗ୍ରାମବାସୀମାନେ ଶ୍ରୀଯୁକ୍ତ ରାଉତଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ ଜଣାଇଛନ୍ତି। ସୂଚନାଥାଉ କି ଯୁବ ନେତା ପ୍ରଶାନ୍ତ ରାଉତ ପୂର୍ବରୁ ମହିଷାସୁର ପଞ୍ଚାୟତର ସମିତି ସଭ୍ୟ ଥିଲାବେଳେ ମଧ୍ୟ ତାଙ୍କୁ ଦରମାକୁ ମହାମାରୀ କରୋନା ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା, ଅସହାୟ ଲୋକଙ୍କୁ ସହାୟତା କରିବା ସହ ଏତଦ୍ବ୍ୟତୀତ ମେଧାବୀ ଛାତ୍ରଛାତ୍ରୀମାନଙ୍କ ସମେତ ସ୍କୁଲ କଲେଜ ଓ ମଠ ମନ୍ଦିରକୁ ଅନେକ ସମୟରେ ସହଯୋଗର ହାତ ବଢ଼ାଇ ଜଣେ ଆଦର୍ଶ ନେତା ଭାବରେ ନିଜକୁ ପ୍ରତିପାଦିତ କରିବାରେ ସଫଳ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ବ୍ୟୁରୋ ରିପୋର୍ଟ ଏସ୍ନୁ ଚୁଡ଼ିଆ।